শ্রীমদ্ ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ ঊনবিংশ অধ্যায়। অসহরণে বহিরোষ পৃথু চিন্তন্তে ইন্দ্রনাশ। ତାଙ୍କୁ ନିଷେଧ କଲେ ଧାତା ଊନବିଂଶରେ ଏହି କଥା। ମୈତ୍ରେୟ ଉବାଚ ଏବେ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନି ଜନେ সন্তোষে পৃথু সন্নিধানে। যজ্ঞ করণ উদযোগে সর্বসম্ভার আনিবে গে। সুপ্রাচী সরস্বতী তীর্থে আরম্ভ কলে ব্রহ্মাবর্তে। যজ্ঞ সম্ভার ইন্দ্র দেখি দশহি মনে হেলা দুঃখী। সে যজ্ঞে যজ্ঞপতি হরি প্রত্যক্ষ হেলে দয়া করি। শঙ্কর পদ্ম যোনি মেলে মিলি সকল দিগ পাଳେ। গন্ধর্ব অপসরা গণে মুনিয়ে বেদ উচ্চারণে। আনন্দে গীত নৃত্য স্তুতি সিদ্ধ গুহ্যক পন্থী পন্থী। দানব দৈত্য বিদ্যা ধরে সে যজ্ঞে মিলিলে সকলে। সুনন্দ নন্দ আদি মানে হরির পারিষদ গণে। কপিল নারদ যে দত সনক আদি উপগত। সে পৃথু যজ্ঞে বসুমতী ধেনুর প্রায় দুগ্ধবতী। কামধেনুর প্রায় হই সর্বসম্পদ দেলা মহি। নদীয়ে ইক্ষু দ্রাক্ষা জলে বহিলে লহরি উলোলে। ঘৃত সংযোগে দধি অন্ন দোষে ভুঞ্জন্তি সর্বজন। সকল বৃক্ষে মধুপন্তি জিমুত প্রায় বরসন্তি। সমুদ্রে নানা রত্নে পুরী গর্জন্তি উল্লোল লহরি। পর্বতে চতুর্বিধ দেই রঞ্জিলে পৃথু মন। লোকপালকে লোক তুলে সর্বসম্ভার সম্পাদিলে। পৃথুর যজ্ঞারম্ভ চাহি বাসব মনে বিচারই। এ পৃথু শত ক্রতু কলে লভিব ইন্দ্র পদ ভলে। মোর সম্পদ জীবনাশ হেমন্ত চিন্তি ছাড়ে শ্বাস। যজ্ঞর উন্নসতন্তে আত্মার হিত চিন্তি চিতে। যজ্ঞ পশুକୁ হরি নেলা নিজ ভুবনে বিজে কলা। আকাশ মার্গে ইন্দ্র গলা পাষণ্ড ধর্ম আচরিলা। ধর্মে বিভ্রম তার মন সভয়ে চিত ছন ছন। অত্রি যে যজ্ঞশালে থিলে অশ্বর হରଣ ଜାଣିଲେ
ପୃଥୁ ପୁତ୍ରକୁ ରାଇବେ गे ଇନ୍ଦ୍ରର କର୍ମ ତାର ଆଗେ କହିଲେ ଅଶ୍ୱହର ବାଣୀ ପୃଥୁ ତନୟ ତାହା ଶୁଣି ଧନୁଶରକୁ ଧରି କରେ ଶୂନ୍ୟ ଧାଇଲା କୋପ ଭରେ ଡାକଇ ରହ ରହ ବାଣୀ ସଭ ଇନ୍ଦ୍ର ତାହା ଶୁଣି ନିଜ ଶରୀର ଛନ କଲା ଜଟିଳ ରୂପ ପ୍ରକାଶିଲା ଭସ୍ମଭୂଷିତ ଦେହ ଚାହିଁ ପୃଥୁ ନନ୍ଦନ ବିଚାରଇ ଜଟିଳ ଭସ୍ମ ଏହା ଗାତ୍ରେ ଏହାକୁ ମାରିବି କେମନ୍ତେ ହେମନ୍ତ ମନେ ବିଚାରିଲା ଇନ୍ଦ୍ରକୁ ବାଣ ନ ଛାଡ଼ିଲା ତାର ରହିବା ପଥ ଦେଖି ଅତ୍ରି ଯଜ୍ଞଶାଳ ଉପେକ୍ଷି ବୋଲଇ ଇନ୍ଦ୍ର ବେগে ମାର ସ୍ୱଭାବେ ଯଜ୍ଞ ଅଶ୍ୱଚୋର ଡାକନ୍ତି ମାର ମାର ବେগে ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ ଭये ଚାହଇ ଦଶ ଦିଶେ ସ୍ୱଭାବେ କେହି ନାହିଁ ପାଶେ ହେମନ୍ତ ଅତ୍ରିର ବଚନ ଶୁଣନ୍ତେ ପୃଥୁର ନନ୍ଦନ ଧାଇଲା ଶୂନ୍ୟ କୋପ କରି ହସ୍ତିକୁ ଯେ ଶନି କେଶରୀ ବାସବ ଦେଖି ତ୍ରାସ ମନ ଅଶ୍ୱକୁ ଛାଡ଼ି ଅନ୍ତର୍ଧାନ ରହିଲା ଶୂନ୍ୟ ମାର୍ଗେ ଯାଇ ପୃଥୁ ନନ୍ଦନ ବିଚାରଇ ଅଶ୍ୱକୁ ଘେନି ମହାର ସେ ଇନ୍ଦ୍ରକୁ ଚାହେଁ ଦଶ ଦିଶେ ନ ଦେଖି ପୁଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସନ୍ନିଧାନେ ଅଶ୍ୱର ରଜୁ करे ଧରି ଅତ୍ରି ଚରଣେ ନମସ୍କରି ତାର ଅଦ୍ଭୁତ କର୍ମ ଦେଖି ମୁନି ନାମ ଉପଲକ୍ଷି ବିଷ୍ଣୁ ଦେଶୀ ଆଣେ ଅଶ୍ୱ ଦେଲେ ତା ନାମ ବିଜିତାଶ୍ୱ ପୁଣି ରଜନୀ ପ୍ରବେଶେ ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ ଦେଖିଲା କେହି ନାହିଁ ପାଶେ ସେ ପୁଣ ମନର ହରସେ ଯଜ୍ଞର ଜୁପ ତଳୁ ଛନେ ହରିଲା ସୁବର୍ଣ୍ଣର ସନେ ବିଚାରି ଅନ୍ଧକାର ଛଳେ ଅଶ୍ୱକୁ ପୁଣି ନେଲା ବଳେ ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେগে ବିଜିତା ସ୍ୱର ମୁଖ ଚାହିଁ ବୋଲଇ ଅଶ୍ୱ ଆଣ ଯାଇ ତା ଶୁଣି ହସ୍ତେ ଧନୁ ଧରି ଧାଇଲା ଘୋର ନାଦ କରି ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି ପଥେ ଅଶ୍ୱକୁ ଛାଡ଼ି ଛନେ ତକ୍ଷଣେ ଗଲା ଅନ୍ତର୍ଧାନେ ପୁଣି ସେ ଅଶ୍ୱ ଧରି କରେ ମିଳିଲା ପିତା ଯଜ୍ଞ ଘରେ ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ ପାଷଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ
ପାଷଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ସେ କରାନ୍ତି। କେ ନଗ୍ନ ରକ୍ତ ପଟ ଧରେ କେ ଭସ୍ମ ଭୂଷଣ ଶରୀରେ ଅଧର୍ମ ମାର୍ଗ ଆଚରନ୍ତି ଆତ୍ମାର ହିତ ନ କରନ୍ତି। ପାଷଣ୍ଡ ମାର୍ଗେ ଥାଇ ନିତେ ଭୂଷଣ ଦେଇ ବେଦ ପଥେ ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଜିଜ୍ଞାସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଶର ଧରି କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷये କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ଭୋ ପୃଥୁ ଶୁଣ ଧର୍ମ କଥା ଆଗମ ନିଗମ ବ୍ୟବସ୍ଥା। ପଶୁର ବିନା ବଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନା ସେ ଇନ୍ଦ୍ର ଆମ୍ଭେ ନାସିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିରେ ଆହୁତିକୁ ଧରି ନାସିବୁ ତୋହର ଅହିତ ତୋର ମାରିବା ନହେ ଯୁତ। ଏମନ୍ତ ପୃଥୁ ଆଗେ କହି ଋତ୍ୱିଜେ ଅତି କୋପ ବହି। ଶ୍ରୁବକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତ ମୁନି ସନ୍ନିଧାନ। ଇନ୍ଦ୍ରର ହିତ ଚିତେ ବହି ବୋଲନ୍ତି ମୁନି ଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର ଯାହାକୁ ଯଜ୍ଞ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ। ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ ଅଶେଷ ସୃଷ୍ଟି ଉଦ୍ଧାରଣ। ଏ ଯଜ୍ଞ ଦ୍ରୋହ କର୍ମ କଲା ପାଷଣ୍ଡ ପଥ ବିସ୍ତାରିଲା। ପାଷଣ୍ଡ ଉଦ୍ଧରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁ ସେ ସକଳ ଗୁଣମଣି ଅପୂର୍ବ ନୋହେ କିଛି ପୁଣି। ବେଣର ଦେହେ ଯେତେ ଦୋଷ ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ଭଲ କର ପାଷଣ୍ଡ ପ୍ରାଣୀ କି ଉଦ୍ଧର। ମୈତ୍ରେୟ ଉବାଚ ଏମନ୍ତ ବ୍ରହ୍ମାର ବଚନେ। ଇନ୍ଦ୍ରକୁ କୋପ ଛାଡ଼ି ମନେ ଯଜ୍ଞର ଅବଭୃତ ସ୍ନାନେ। ଦକ୍ଷିଣା ଦେଇ ବିପ୍ରଜନେ ଯଜ୍ଞେ ତୋଷିଲେ ସର୍ବଜନେ। ଅନବସନ ଧେନୁ ଦାନେ ସେ ବିପ୍ରଜନ ହୋଇ ତୋଷ। ପୃଥୁକୁ କରନ୍ତି ଆଶିଷ ବ୍ରହ୍ମା ବଚନେ ସର୍ବଦେବେ। ତୋଷ ହଇଲେ ଯଜ୍ଞ ଭାଗେ ଏମନ୍ତ କହି ପଦ୍ମଜନି। ସଙ୍ଗେ ସକଳ ବିପ୍ର ଘେନି ତକ୍ଷଣେ ଗଲେ ନିଜ ସ୍ଥାନେ।
ଶୁଣ ବିଦୁର ତୋ ସମନେ କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାରୁ ତର ପ୍ରାଣୀ